ନିବୃତ କନ୍ଦର ଭିତରେ ନୀଳାଦ୍ରିନାଥ। ଜଳରେ ସ୍ନାନ କରିବା ପରେ ଏବେ ପ୍ରବଳ ଜ୍ୱରରେ କମ୍ପୁଛି ମହାପ୍ରଭୁଙ୍କ ଶରୀର। ନିଶବ୍ଦ ଅନ୍ଧକାର ଓ ରୁଦ୍ଧଦ୍ୱାର ତାଟି କୋଠରୀରେ କ୍ଷୀଣଦୀପ ଆଲୋକରେ ମହାପ୍ରଭୁଙ୍କର କରାଯାଉଛି ଗୁପ୍ତ ଉପଚାର। ଏକବସ୍ତ୍ର ହୋଇ ଅଣସର ଘରେ ମହାପ୍ରଭୁଙ୍କର ସେବା ଶୁଶ୍ରୂଷା କରୁଛନ୍ତି ଦୈତାପତି। ମହାପ୍ରଭୁଙ୍କୁ ଅନ୍ନଭୋଗ ବଦଳରେ ଲାଗି କରାଯାଉଛି ଚକଟା ଓ ପଣାଭୋଗ। ଅଣସର ଘରେ ମହାପ୍ରଭୁଙ୍କୁ ଚକଟା ଭୋଗ ଲାଗି କରାଯାଉଥିବା ବେଳେ ତାଟି ବାହାରେ ଅଣସର ପଣାକୁ ଅର୍ପଣ କରିଥାନ୍ତି ଦୈତାପତି ସେବାୟତ। କ୍ଷୀର, ଛେନା, ସର, ଖୁଆ ଆଦି ବିଭିନ୍ନ ଫଳମୂଳକୁ ମିଶାଇ ଚକଟା ଭୋଗ ପ୍ରସ୍ତୁତ କରାଯାଏ। ସମସ୍ତ ପ୍ରସାଦକୁ ଦୈତାପତି ସେବକମାନେ ଅଣସର ଗୃହ ଭିତରେ ସେବନ କରୁଥିବା ବେଳେ ବଳକା ଚକଟାରେ ସର୍ବସାଧାରଣଙ୍କ ନିମନ୍ତେ ଅଣସର ପଣା ପ୍ରସ୍ତୁତ କରିଥାନ୍ତି। ଭିତରେ ଯେଉଁ ଭୋଗଟା ହେବ ସେମାନେ ଯେଉଁମାନେ ବିଦ୍ୟାପତି ବିଶ୍ୱାବସୁ ଏଇ ମାନେ ଯେଉଁ ଅଛନ୍ତି ସେମାନେ ତା ଭିତରେ ଭୋଗ କରି ସେଇଠି ସେ ଭୋଗ ସମାପ୍ତ କରିବେ। ସେ ଭୋଗ ବାହାରକୁ ଆସେନି ତାଟି ଏପଟକୁ, କିନ୍ତୁ ଏ ତାଟି ପାଖରେ ଏଇ ପଣାଭୋଗଟା ହୁଏ। ଏଇ ପଣାଭୋଗଟା କେବଳ ବାହ୍ୟ ଜଗତ ପାଇଁ ହୁଏ। ମହାପ୍ରଭୁଙ୍କୁ ଅଣସର ପଣା ମିଳେ, ଆମର 15 ଦିନ ପାଇଁ ମିଳେ। ଏଇଟା ମହାପ୍ରଭୁ ଜ୍ୱର ପଡ଼ିଲା ପରେ ରୋଷେଇ ହୁଏ ନାହିଁ, ରନ୍ଧା ହୁଏ ନାହିଁ, କିଛି ଅନ୍ନ ବସ୍ତୁ ହୁଏନି। ଏ ପଣାଟା ଆମର ଦିଆଯାଏ ମହାପ୍ରଭୁ କୁହନ୍ତି, ଆମେ ବି ବନ୍ଧୁବାନ୍ଧବ ଭଲମନ୍ଦ ନେଇକି ଦିଅନ୍ତୁ, ଲୋକଙ୍କୁ ଦିଅନ୍ତୁ, ନେଇ ପାଇଲେ ଟିକେ ମନ ଖୁସି ହୁଏ। ଯେହେତୁ ଅଣସର ପଣା ବହୁତ ରେୟାର, ଏଇ ଟାଇମ୍ରେ ପାଇବାଟା ଗୋଟେ ମାନେ କିଛି ଗୋଟେ ପୁଣ୍ୟ କରିଥିଲେ ଆମେ ପାଇବା ପଣାଟା, ଜଗନ୍ନାଥଙ୍କ ବ୍ଲେସିଂସ ବି ମିଳିବ, ତ ଏଇଥିରେ ଆସିଥିଲି ପଣା ନେବା ପାଇଁ। ଶ୍ରୀ ବିଗ୍ରହଙ୍କ ଓଦା ଲୁଗା ଓଲାଗି ଶ୍ରୀଅଙ୍ଗ ଫିଟା ପରେ ପଞ୍ଚମୀ ତିଥିରେ ବଡ଼ ଓଡ଼ିଆ ମଠ ପକ୍ଷରୁ ଯୋଗାଇ ଦିଆଯାଇଥିବା ଫୁଲୁରୀ ତେଲ ଶ୍ରୀଅଙ୍ଗରେ ଲାଗି ହୋଇଥିଲା। ମହାପ୍ରଭୁ ଜ୍ୱରରୁ ସାମାନ୍ୟ ଉପଶମ ପାଇଥିବା ବେଳେ ଷଷ୍ଠୀ ତିଥିରେ ସୁଦୁ ସୁଆରଙ୍କ ଘରୁ ଆସିଥିବା ଓଷ ଲାଗି କରାଯିବ। ଶ୍ରୀମନ୍ଦିରରେ ମଧ୍ୟାହ୍ନ ଧୂପ ସରିବା ପରେ ବେହରଣ ଦ୍ୱାର ଦେଇ ଦୈତାପତି ପ୍ରବେଶ କରି ରାଜବୈଦ୍ୟଙ୍କ ପରାମର୍ଶକ୍ରମେ ଓଷ ଲାଗି କରନ୍ତି। ସେପଟେ ରଥଖଳାରେ ଆଗେଇ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ନିର୍ଦ୍ଧାରିତ ସମୟ ପୂର୍ବରୁ 4 ନାହକା 14 ନାହକା ଯୋଖାଯାଇଥିବା ବେଳେ ପ୍ରଥମ, ଦ୍ୱିତୀୟ, ତୃତୀୟ, ଭୂଇଉଠି, ପୋଟଳ ଓ ପାରାଭାଡ଼ି ଆଦି 85% ରଥ କାର୍ଯ୍ୟ ଶେଷ ହୋଇଯାଇଛି। 3 ରଥରେ ତାଗ, ବାଡ଼ିଆ, ରଙ୍ଗ କାର୍ଯ୍ୟ, ଦୁଆର ବେଢ଼ା, ପ୍ରଭା, ଜଗତପୃଷ୍ଠ ଶ୍ରେଣୀ କାର୍ଯ୍ୟ ଜାରି ରହିଛି। ଆଜି ହେଉଛି ଅଣସରର 6ଠ ଦିନ, ମହାପ୍ରଭୁଙ୍କର ଆଜି ଓଷ ଲାଗି ହେଲେ 4 ଦିନ ଚାଲିବ, 6ଠୀ, 7ମୀ, 8ମୀ, 9ମୀ। ଏବଂ ଦୈତାପତିମାନେ ଅଣସର ଦ୍ୱାର, ବେହରଣ ଦ୍ୱାର, ସନ୍ଧ୍ୟା ଧୂପ, ଅଣସର ଧୂପର ସରିଲା ପରେ ଧୂପ ମଧ୍ୟାହ୍ନ ଧୂପ ମହାପ୍ରଭୁଙ୍କର ଅଣସର ଦ୍ୱାର ଫିଟିବ ଏବଂ ବେହରଣ ଦ୍ୱାର ଫିଟିଲା ପରେ ଦୈତାପତିମାନେ ସମସ୍ତେ ଯିବେ, ଯାଇକରି ମହାପ୍ରଭୁଙ୍କର ସେଇ ଓଷ ଲାଗିର ବ୍ୟବସ୍ଥା ଯେଉଁ ହେଇଛି ଆଜି ଓଷ ଲାଗି ଆଜିଠାରୁ ଆରମ୍ଭ କରିବେ। ରଥ କାର୍ଯ୍ୟ ବର୍ତ୍ତମାନ ଦ୍ରୁତ ଗତିରେ ଚାଲିଛି ଏବଂ ଆମର ପୋଟଳ ଏବଂ ପାରାବାଡ଼ି ଖପୁରୀ ବି ଆମେ ଉପରକୁ ଉଠାଇ ସାରି ହରିବଲ ବି ପକାଇ ସାରିଲୁଣି। ୟାପରେ ବି ଆମର ଯେଉଁଟାକି ତାଗ ଏବଂ ପଟାବାଡ଼ିଆ ମହାରାଣା ସେବକମାନେ ତାଙ୍କ କାର୍ଯ୍ୟ ସେମାନେ କରୁଛନ୍ତି। ୟାପରେ ଆମେ ଦୁଆର 4-4ଟି ଦୁଆର 12ଟି ଦୁଆର ଆମେ ଉପରକୁ ଉଠାଇବୁ ଏବଂ ଦୁଆର ବେଡ଼ାରେ ବି ଆମର ହରିବଲ ଥାଏ, ଦୁଆର ବେଡ଼ାରେ ବି ଆମେ ହରିବଲ ପକାଇବୁ ଏବଂ ଚାଳିରେ ବି ଆମର ଯେଉଁଟାକି କତରା ଏବଂ ପ୍ରଭା କାର୍ଯ୍ୟ ଏସବୁ ମହାରାଣା ସେବକମାନେ ତାଙ୍କ କାର୍ଯ୍ୟ କରୁଛନ୍ତି। ଆଗାମୀ ନେତ୍ରୋତ୍ସବ ଦିନ 3 ରଥର ନିର୍ମାଣ କାର୍ଯ୍ୟ ଶେଷ ହେବା ନେଇ ବିଧି ଥିବାବେଳେ ଯଥେଷ୍ଟ ପୂର୍ବରୁ ରଥ ନିର୍ମାଣ କାର୍ଯ୍ୟ ସରିବା ନେଇ ଆଶା ପ୍ରକାଶ କରାଯାଇଛି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ବିକାଶ ପୃଷ୍ଟିଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।